नमस्कार, शुभ सकाळ। प्रथम खबर सह मु कमलाकांत। प्रथमे हेडलाइंस। आज ओडिशा आसुछंती आरएसएस सर संघचालक मोहन भागवत पुरी जाई महाप्रभु श्री जगन्नाथ को करिबे दर्शन। पांच दिनिया गस्तरे संघर सांगठनिक बैठक रे करिबे गुरुत्वपूर्ण आलोचना। हाइकोर्ट का ऑर्डर जालियाती अभियोग मामला लोकायुक्त विरोध में फौजदारी मामला रुजुपी विधायक प्रदीप प्राणीग्राही को आवेदन। प्रदीप को केस रे अभियोग करितबा विजिलेंस को लोकायुक्त तदंत पई देथिले निर्देश। अमानिया शासक दल विधायक मंत्री कटकणा सत्वे खुल्लमखुला कले मंदिर प्रवेश। पार्क रे अध राति जाए मंत्री विधायकों जमिला खटी उठिला प्रश्न। केवल साधारण जिला प्रशासन कोविड नियम। आज टोकियो पाराओलंपिक्स भाग ने 54 जनिया भारतीय दल खेलाड़ी को उत्साहित करुछि सारा देश। देश पदक जितिबा लक्ष्य रे खेलाड़ी तैयार। सेप्टेम्बर आसीपे कोरोनार तृतीय लहर। अक्टोबर रे स्थिति होई पारे असंभाल। सतर्क कराइले डीएमईटी कहिले अधिक आक्रांत हेबे 18 वर्षर कम। सेपटे राज्य में शिशु चिकित्सार भित्तिभूमि को नहीं उठिला चिंता। भितरकनिका जातीय उद्यान रे पक्षी गणना आरंभ। सप्ताह धरी चलिबो कार्यक्रम। गणना कार्य नियोजित होती दुईटी टीम सात दिन में गणना सारे रेंज अफिसर सूचना। एवं भारत में रहुथबा कुनी अफगानी शिशु को तालिबान रो भय। कहिले बुर्खा नुहे बरं बही चाहूं। भल पाठ पढ़ी गढ़ा चाहती निज भविष्य। सुरक्षा पाई विश्वर जेकोसी देश को जीवाक प्रस्तुत थिबा अफगानी शरणार्थी बयान। एवं संपूर्ण खबर। आज ओडिशा आसुछंती राष्ट्रीय स्वयंसेवक संघ सरस चालक मोहन भागवत पांच दिनिया ओडिशा गस्तरे आसी आज भुवनेश्वर में पहुंचे। भागवत ही गस्त समय ओडिशार विशिष्ट व्यक्ति मानंकु साक्षात करिबार कार्यक्रम रही। अगस्त 26 रे पुरी जाई महाप्रभु श्री जगन्नाथ दर्शन करिबे। गोवर्धन पीठ से पूज्य शंकराचार्य स्वामी निश्चलानंद सरस्वती साक्षात करिबे। परे संघर विभिन्न बैठक में जोगदेबे। बैठक में साधारणतः सांगठनिक विषय पर गुरुत्व दिया। कोरोना संक्रमण में पीड़ित लोकों साहाय्य करने स्वयंसेवकों द्वारा करा राज्यव्यापी सेवा कार्यर समीक्षा करिबे। तबे कोविड-19 नियम पालन पूर्वक समस्त कार्यक्रम अनुष्ठित हेबो। कोरोना कारण कौन साधारण सभा अनुष्ठित होबना बोली कहा जाय छि। संपर्क में अधिक आलोचना प्रदीप्त महापात्र रही आम प्रतिनिधि किभली देखुं। प्रदीप्त आज जो गस्त रही महाप्रभु दर्शन करेंगे ता सहित सांगठनिक बैठक में क्यों प्रसंग मुख्य प्रसंग हो पारे जहाँ को नहीं मोहन भागवत अधिक आलोचना करपारती। निश्चित भाव कमलाकांत आप जो क्या कहले आज मोहन भागवत आसुचार गस्तर एवं पांच दिन से ओडिशा रे विशेष भाव जदि आम कहले जो आप कहले क्यों सब प्रसंग को लेकिन से आलोचना करेंगे क्यों सब प्रसंग को लेकिन से विभिन्न बुद्धिजीवी एवं अन्य विशिष्ट व्यक्ति सहित आलोचना करेंगे। तो सांप्रतिक सामाजिक स्थिति जहाँ रही ओडिशा रे एवं विशेष भाव किपरि भाव जो महामारी समय रे लोक मान को सहायता जोगाई हेबो एवं जदि आग को जो तृतीय लहर आसुची से समय रे किपरि भाव जेहेतु राष्ट्रीय स्वयंसेवक संघ रो मूल लक्ष्य रहुची जे देश सेवा एवं देशवासी सेवा तेणु से माने तेणु किपरि भाव जो विभिन्न विपर्य समय आम देखी था से सामना को आसी था राष्ट्रीय स्वयंसेवक संघ रो जो मैंने सदस्य था लोक मान को साय कमी दिगरे आहरी आउ किसी उन्नत धरण कार्य करहब से नहीं आलोचना करेंगे। निजे मोहन भागवत आसी महाप्रभु जगन्नाथ को दर्शन करने जी 26 तारीख दिन से कार्यक्रम रही
ଏବଂ ପୁରୀ ଯେବେ ଯିବେ ସେତେବେଳେ ଆମର ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଯିଏ ରହିଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ତାଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି ମୋହନ ଭାଗବତଙ୍କର। ଏବଂ ଯେହେତୁ ଯେହେତୁ ମହାମାରୀର ସମୟ, ସେଥିପାଇଁ କୌଣସି ପ୍ରକାର ବଡ କାର୍ଯ୍ୟକ୍ରମ ନାହିଁ। ଯାହା ବି ତାଙ୍କର କାର୍ଯ୍ୟକ୍ରମ ରହିଛି ସବୁ କରୋନା କଟକଣା ଭିତରେ ହିଁ ସ୍ଥିର କରାଯାଇଛି। ଏବଂ ଯୋଉ ବିଭିନ୍ନ ପ୍ରକାର ତାଙ୍କର ଟ୍ରେନିଂ ଦିଆଯାଇଥାଏ ବା ତାଲିମ ଦିଆଯାଇଥାଏ ସେଇ ସେବା ସମ୍ପର୍କିତ ତାଲିମ, ସେଗୁଡିକ ମଧ୍ୟ ସେଥିରେ ମଧ୍ୟ ସେ ମାନେ ସେ ଯୋଗ ଦେଇପାରନ୍ତି। ଏବଂ ତାହା କିପରି ଭାବେ ପ୍ରସ୍ତୁତି କରାଯିବ ସେ ନେଇକି ତା ଉପରେ ମଧ୍ୟ ଆଲୋଚନା କରିବେ। ନିହାତି ପ୍ରଦୀପ୍ତ, କୋଭିଡ କଟକଣା ଭିତରେ କାର୍ଯ୍ୟକ୍ରମ ହେବ ଏବଂ କୋଭିଡକୁ ନେଇକି ମଧ୍ୟ କିଛି ନୂଆ ଯୋଜନା ବା ଯେମିତିକି ଆମେ ଦେଖୁଥିଲେ ସାରା ଦେଶରେ RSS ପକ୍ଷରୁ ସାହାଯ୍ୟରେ ହାତ ବଢ଼ାଯାଉଥିଲା ଏବଂ ବଢ଼ାଯାଉଛି ମଧ୍ୟ, ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ତା ଉପରେ ମଧ୍ୟ ମୋହନ ଭାଗବତ କିଛିଟା ଅଧିକ ଆଲୋଚନା ମଧ୍ୟ କରିପାରନ୍ତି। ତେବେ ବହୁତ ବହୁତ ଧନ୍ୟବାଦ, ଏଥିରେ ଆମ ପ୍ରତିନିଧି ପ୍ରଦୀପ୍ତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ମୋହନ ଭାଗବତଙ୍କୁ ଓଡ଼ିଶା ଗସ୍ତକୁ ନେଇକି। ରାଜ୍ୟ ପକାଇବା ପରବର୍ତ୍ତୀ ଖବର ପରେ ହାଇକୋର୍ଟଙ୍କ ଅର୍ଡ଼ର ଜାଲିଆତି ଅଭିଯୋଗ ମାମଲା ବଢ଼ିଲା ଲୋକାୟୁକ୍ତଙ୍କ ପାଇଁ ଅଳିଆ। ଲୋକାୟୁକ୍ତଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ଆବେଦନ କଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। IPC ବିଭିନ୍ନ ଧାରାରେ ଏହା ଏକ ଧର୍ତ୍ତବ୍ୟ ଅପରାଧ, ତେଣୁ ଲୋକାୟୁକ୍ତଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ନେଇ ଆବେଦନରେ ଦର୍ଶାଇଛନ୍ତି ପ୍ରଦୀପ। ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ କେସ୍ ଲଢ଼ିବେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ଅଭିଯୋଗ ରହିଥିବା ଭିଜିଲାନ୍ସକୁ ଲୋକାୟୁକ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୋଧରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାଇଥିଲେ ହାଇକୋର୍ଟ, ତାକୁ ଗ୍ରହଣ କରି ହାଇକୋର୍ଟ ଲୋକାୟୁକ୍ତଙ୍କ ନିର୍ଦ୍ଦେଶକୁ ଖାରଜ କଲେ। ଲୋକାୟୁକ୍ତ ନ୍ୟାୟିକ ସଂସ୍ଥା ହୋଇ ବି ହାଇକୋର୍ଟଙ୍କ ଜଜ୍ମେଣ୍ଟକୁ ଚ୍ୟାଲେଞ୍ଜ କଲେ, ହାଇକୋର୍ଟ ତାକୁ ଖାରଜ କଲେ। ଛଅ ପେଜ୍ର ଜାଲ୍ ଅର୍ଡ଼ରକୁ ଅର୍ଡ଼ର ଦର୍ଶାଇ ସୁପ୍ରିମକୋର୍ଟକୁ ଯାଇଥିଲେ ଲୋକାୟୁକ୍ତ। ଏବେ ସୁପ୍ରିମକୋର୍ଟରୁ ପିଟିସନ ପ୍ରତ୍ୟାହାର ପାଇଁ ଆବେଦନ କରିଛନ୍ତି ଲୋକାୟୁକ୍ତ, ଯାହାକି ହାଇକୋର୍ଟଙ୍କ ଅର୍ଡ଼ର କପିରେ ଜାଲିଆତି ହୋଇଥିବାର ପ୍ରମାଣ। ଲୋକାୟୁକ୍ତ ଭଳି ଏକ ନ୍ୟାୟିକ ସଂସ୍ଥା ଏକ ସାମ୍ବିଧାନିକ କୋର୍ଟର ଅର୍ଡ଼ରକୁ ଜାଲିଆତି କରିପାରିବ, ଜଣେ ଆଇନଜୀବୀ ହିସାବରେ ଏ ମୋର କଳ୍ପନାର ବାହାରେ। ଆପଣ ଦେଖନ୍ତୁ, 15/4 SLP ଲୋକାୟୁକ୍ତ ଯାଇଛନ୍ତି, ଯଦିଓ ଆଇନ ତ ଜଣେ ଆଡ଼ଜୁଡ଼ିକେଟରି ବଡ଼ି ନିଜେ ପକ୍ଷଭୁକ୍ତ ହେବା କଥା ନୁହେଁ ମକଦ୍ଦମାରେ, ୱି ଆର୍ ନଟ୍ ଅନ୍ ଦ୍ୟାଟ୍ ଆସ୍ପେକ୍ଟ ନାଓ। ବଟ୍ ଲୋକାୟୁକ୍ତ ଯେଉଁ ଅର୍ଡ଼ର ଦାଖଲ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, ଗୋଟେ 6-ପେଜିଆ ଅର୍ଡ଼ର, ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କରିସାରିଲେଣି ଯେ ଅର୍ଡ଼ର ହାଇକୋର୍ଟ ପାସ୍ କରିନାହାନ୍ତି। ତେଣୁ ସୁପ୍ରିମକୋର୍ଟଙ୍କ ନିକଟରେ ଯେହେତୁ ମିଥ୍ୟା ସତ୍ୟପାଠ କରି ସୁପ୍ରିମକୋର୍ଟକୁ ବିଭ୍ରାନ୍ତ କରିବା ପାଇଁ ଲୋକାୟୁକ୍ତ ଯେଉଁ ଅପଚେଷ୍ଟା କରିଥିଲେ, ତାହା ଏକ ଗର୍ହିତ ଫୌଜଦାରୀ ଅପରାଧ। ତେଣୁ ଆଜି ଆମେ ଆବେଦନକାରୀଙ୍କ ତରଫରୁ, ଯେ କି ପ୍ରଦୀପ ପାଣିଗ୍ରାହୀ ସେଠି ରେସ୍ପଣ୍ଡେଣ୍ଟ, ତାଙ୍କ ତରଫରୁ ଆମେ ଏକ ପେଟିସନ୍ ଦାଖଲ କରିଛୁ ଯେ ଯେହେତୁ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଗାରିମା ଉପରେ ଲୋକାୟୁକ୍ତ କୁଠାରଘାତ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଆପ୍ରୋପ୍ରିଏଟ୍ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ। ସାଧାରଣ ଲୋକଙ୍କ ପାଇଁ କଟକଣା ହେଲେ ଶାସକ ଦଳର ବିଧାୟକ ମନ୍ତ୍ରୀଙ୍କ ପାଇଁ 100 ଖୁନମାପ। ଜିଲ୍ଲା ପ୍ରଶାସନର କୋଭିଡ କଟକଣାକୁ ବେଖାତିର କରି ଧଜିଆ ଉଡ଼ାଇଛନ୍ତି ବିଧାୟକ ଓ ମନ୍ତ୍ରୀ। ଶାସକ ଦଳର ବିଧାୟକ ଗଞ୍ଜାମ ଗସ୍ତରେ ଯାଇଥିଲେ ଏବଂ ଜିଲ୍ଲା ପ୍ରଶାସନଙ୍କର ଉପସ୍ଥିତିରେ ଦେଖିବାକୁ ମିଳିଛି କୋଭିଡ କଟକଣାର ଉଲ୍ଲଂଘନ। ଶାସକ ଦଳର ଗଣ୍ଡା ଗଣ୍ଡା ବିଧାୟକ ଏବଂ ମନ୍ତ୍ରୀ, ସାଧାରଣ ଲୋକଙ୍କ ପାଇଁ କଟକଣା, ଶାସକ ଦଳ ପାଇଁ 100 ଗୁଣ ମାପ। ନେତା କଲେ ଲୀଳା କିନ୍ତୁ ଲୋକ କଲେ କିଳା, ବେଫିକର ହେଉଛନ୍ତି ଶାସକ ଦଳର ବିଧାୟକଙ୍କ ସହ ଏକାଧିକ ମନ୍ତ୍ରୀ। ନଜର ପକାନ୍ତୁ ଶାସକ ଦଳର ବିଧାୟକଙ୍କ ଗଞ୍ଜାମ ଗସ୍ତ କଥା। ହିଞ୍ଜିଳି କାଟୁ ଉନ୍ନତିକରଣ ସହ 5T ଅଧୀନରେ ହେଉଥିବା ସ୍ମାର୍ଟ ସ୍କୁଲକୁ ପରିଦର୍ଶନ କରିବାକୁ ଯାଇଥିଲେ ଶାସକ ଦଳର ବିଧାୟକ। ଗତ 21 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଯାଇଥିଲେ 20ରୁ ଉର୍ଦ୍ଧ ବିଧାୟକଙ୍କ ସମେତ କିଛି ମନ୍ତ୍ରୀ। 23 ତାରିଖ ମଧ୍ୟ ଏକାଧିକ ବିଧାୟକଙ୍କ ସମେତ କିଛି ମନ୍ତ୍ରୀ ମଧ୍ୟ ଯାଇଛନ୍ତି, କିନ୍ତୁ ସମସ୍ତେ ନିୟମ ବାହାରେ। ଏମାନଙ୍କ ପାଇଁ ସବୁ କଟକଣା ମାପ। ଗଞ୍ଜାମ ଜିଲ୍ଲା ପ୍ରଶାସନର ନିୟମ ଅନୁସାରେ ତାରାତାରିଣୀ ମନ୍ଦିର କୋଭିଡ ପାଇଁ
साधारण दर्शन बंद रही। साधारण लोकटे दीर्घ मास हेला माँ का दर्शन पाई पारु नाही, किंतु एठी शासक दल विधायकों पर सब खोला है। देखते दृश्य को गंडा गंडा विधायकों सह मंत्री माने मध्य मंदिर बुलवा सह फोटो पोज देउछन्ति। एबे देखंतु ब्रह्मपुर महानगर निगम रे थिबा रामलिंगेश्वर रो कटकणा। राति रे कोविड कटकणा पई संपूर्ण पार्क बंद रहुथिला, किंतु एठी शासक दल विधायकों पर सब नियम चूली को जाइछि। राति 8टा परे एठाकु गंडा गंडा विधायक मंत्री आसुछन्ति। अधराती पर्यंत पार्क खोला रहुछि। ए सब कार्य रे बाधा सृष्टि हेबो, तेणु साधारण लोकों पर पार्क संपूर्ण बंद कर दिया जाइछि। एमिति कि निकटर थिबा किछि दुकान बजार को मध्य संपूर्ण बंद कर दिया जाइछि। सबुठारु बड़ कथा हैला ए सब जिला प्रशासन रो जानतरे एवं उपस्थिति रे हुछि। सते जेमिति कोविड कटकणा शासक दल विधायकों पर किछि नाहि। पीतांबर नाहकंक रिपोर्ट अर्गस न्यूज। तो आपण माने जो विजुअल देखु थिबे जनता ही प्रश्न करिबे जे केवल कारण से जो साधारण जनता रही छथि तांको पई ए नियम मंदिर रे कटकणा रही, किंतु जेहेतु शासक दल अच्छा पावर अच्छा विधायक अच्छा मंत्री अच्छा से माने मंदिर भितर को प्रवेश करि पारिबे। राति 8टा परे पार्क बंद, किंतु पार्क भितर से माने तांको पई स्वतंत्र व्यवस्था होछि। आ सबुठु जोटा बड़ कथा जिला प्रशासन जानतरे सब होछि। तो एठी जो साधारण जनता क्या अभियोग करेंगे से कथा किए शुणब, कारण जो जिला प्रशासन शासक दल विधायक मंत्री सामिल अच्छा तो निहाती भाव में साधारण जनता किसी कहीपर कि अंपटे साधारण जनता जो मैंने हईराण हरकत होती कोविड कटका को पूरा जोर दे लग जदि टिके किए पालन करूनी तापर कार्यानुष्ठान कि जो शासक दल मोहर लग जा मंत्री अच्छा विधायक बाबू रही मंदिर भितर देखते कि भाव में पोज दि जाऊँच एंट्री कराऊँ पार्क में मस्ती चली सबूपाई कि असुविधा ना, कारण से शासक दल नेता मंत्री सीधा सड़क जावा। पीतांबर नाहक आम सहित तो फोन लाइन में जोड़ पीतांबर ए दृश्य देखापुर आम नुहे जनता ही प्रश्न करेंगे कौन से केवल नियम ये जो शासक दल मंत्री नेता अच्छा कि कटक ना कोविड कटक ना कमलाका निश्चित भाव कहीपर जिते बड़े कोविड रो महामारी समय चली वर्तमान समय रे मध्य तृतीय लहर को सरकार सब बड़े घन घन बैठक करुछंती एवं लोकों को सचेतन करुछंती नीचे मुख्यमंत्री मध्य बे सचेतन करुछंती, किंतु एठी माला माला विधायक गंडा गंडा विधायक एवं मंत्री के भाव में कोविड नियम संपूर्ण भाव उल्लंघन होउछि एवं उल्लंघन तो नुह जो भाव में सरकारी कटकणा को संपूर्ण भाव शासक दल जपरिक भूली जा घटना सामना को आसी आई घटना सबकि जिला प्रशासन जानातर हो जिला प्रशासन उपस्थित रही जो भाव में गत 21 तारीख दिन हिंजिड़ी में 5G अधीन रोकता स्मार्ट स्कूल उद्घाटन करने राज्यर तमाम विधायक पखापाखि 20 अर्ध विधायक समेत किसी मंत्री आसी सही दिन सका तारा तारिणी मंदिर जाइए बुलवाई फोटो पोस्ट देते साधारण लोकटी को जिते बड़े दर्शन मना रही किंतु जो भाव में मंत्री विधायक कहीं कले जिला प्रशासन कहीं अनुमति देला एक द्वितीय कथा होते बड़े रामलिंगेश्वर पार्क कथा कह कोविड कटकणार द्वितीय लहर पर जिते बड़े कटका कोहल होता रामलिंगेश्वर पार्क संपूर्ण भाव खोल जाइला साधारण लोक मैंने भ्रमण करने एवं टिकट काटिकी किंतु जिते बड़े शासक दल गंडा गंडा विधायक मंत्री आसुचार आसवा फल साधारण लोकों पर पूरा पार्क संपूर्ण भाव बंद कर दि जाऊँ जो भाव से मंत्री विधायक राति 8टा पर जाऊँगी अर्थात जिते बड़े सरकारी कटका लगुच 8टा सुधा दुकान बजार बंद हे जो भाव कोविड कोविड कटका किंतु से समय केमी पार्क भितर शह शह संख्यार मेली बांधुंट विधायक मंत्री जो भाव में जिला प्रशासन अधिकारी मैंने पीतांबर एटी प्रश्न उठू जिला प्रशासन करुला कौन कारण जितेबाला कोविड कटका रही भितर एभली किसी भी हरकत हेले निहाती भाव में स्पष्ट भाव में जनापड़ब किंतु एटा स्पष्ट बारी हो पड़ी जिला प्रशासन सबकि जाला कितु जेहेतु शासक दल नेता मंत्री तेणु से चुप बसते तो आपणकर क्या प्रतिक्रिया नहीं पार्टी ए घटना को लेकिन जिला प्रशासन कौन से अधिकारी नेता मंत्री कह प्रतिक्रिया हस्तगत हो पार्टी
ଦେଖନ୍ତୁ ଏଇଠି ସ୍ପଷ୍ଟ ଯେ ଜିଲ୍ଲା ପ୍ରଶାସନ ହିଁ ଏ ସବୁ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଡାଟାବେସ୍ ପ୍ରସ୍ତୁତ କରିଛି, ସମ୍ପୂର୍ଣ୍ଣ ଭାବେ ଆୟୋଜନ କରିଛି। ଆୟୋଜକ ହେଉଛି ବ୍ରହ୍ମପୁର ମହାନଗର ନିଗମ, ଆୟୋଜକ ହେଉଛି ଜିଲ୍ଲା ପ୍ରଶାସନ। କାହିଁକି ନା ଯେଉଁଭଳି ଭାବରେ 5G ଅଧୀନରେ ଯେତେବେଳେ କି ସ୍କୁଲକୁ ଦେଖିବା ପାଇଁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ପାର୍କକୁ ଆସୁଛନ୍ତି ବିଧାୟକ ମାନେ, ଆଉ ସେଠାରେ ସମସ୍ତଙ୍କୁ ମଧ୍ୟ ଭୋଜନ ଦିଆଯାଉଛି, ସମସ୍ତଙ୍କୁ ମଧ୍ୟ ଖାଇବା ପାଇଁ ଦିଆଯାଉଛି ପାର୍କ ଭିତରେ, ରାମଲିଙ୍ଗେଶ୍ୱର ପାର୍କ ଭିତରେ। ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ବେଶ ଯେତିକି ଜରୁରୀ ନୁହଁ କମଳାକାନ୍ତ, ସେତିକି ଜରୁରୀ ଜିଲ୍ଲା ପ୍ରଶାସନ ଜାଣନ୍ତରେ ଏବଂ ଉପସ୍ଥିତି ରହୁଛି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ସେଠି ରହୁଛନ୍ତି। ତ ଜିଲ୍ଲା ପ୍ରଶାସନର ଜାଣତରେ ସବୁକିଛି ହେଇଛି। ଏବେ ସବୁଠୁ ଯେତେବେଳେ କି ପୁରା ଘଟଣା ଏଇଆ ହଉଛି ଯେ ପାର୍କକୁ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା କୌଣସି ଲୋକଟିଏ ଯିବ, ଯଦି କୌଣସି ବିଧାୟକଙ୍କୁ ଦେଖା କରିବ ସେଇ ସମୟରେ କୌଣସି ମତେ ଛାଡୁନାହାନ୍ତି। ଦୋକାନ ବଜାର ଘାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇଛି, ଆଉ ଏ ପରିପ୍ରେକ୍ଷୀରେ ଗଣ୍ଡା ଗଣ୍ଡା ବିଧାୟକ ମନ୍ତ୍ରୀଙ୍କ ପାଇଁ କାହିଁକି ସରକାର ନିହାତି ପୀତାମ୍ବର ପୁରା ସ୍ପେଶାଲ ଆୟୋଜନ କରାଯାଇଛି। କୋଭିଡ କଟକଣାର ତ ଧଜିଆ ଉଡ଼ିଛି, ତା ସହିତ ସ୍ପେଶାଲ ଆୟୋଜନ କରାଯାଇଛି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସେ କଟକଣା କ'ଣ ମାନିବେ କ'ଣ ଡକିବେ ସେ ତ ପୁରା ଆୟୋଜନ କରିଛନ୍ତି, ଆଉ ଏ ଭିଜୁଆଲ ହିଁ ସବୁ କିଛି ବୟାନ କରୁଛି। ଆମେ କିଛି କହିବାର ଆବଶ୍ୟକତା ନାହିଁ, ସାଧାରଣ ଜନତା ମଧ୍ୟ ଦେଖୁଛନ୍ତି, ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି, ଆଉ ଏଇଟା ହିଁ ପ୍ରମାଣ ଦେଉଛି କିଭଳି ଭାବରେ କୋଭିଡ କଟକଣାର ପୁରାପୁରି ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଏଥିରେ ପୀତାମ୍ବର ନାହକ ଆମର ପ୍ରତିନିଧି, ଏବଂ ଆଶା କରିବା ଆଗକୁ ଏ ଭିଜୁଆଲ ଦେଖି କାର୍ଯ୍ୟାନୁଷ୍ଠାନ ହେବ, ଏବଂ ଜିଲ୍ଲା ପ୍ରଶାସନ ବା ନେତା ମନ୍ତ୍ରୀ ଶାସକ ଦଳର ହୁଅନ୍ତୁ ପଛେ, ଯେହେତୁ ନିୟମ ଭାଙ୍ଗିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିଠୁ ଆରମ୍ଭ ହେଉଛି ଟୋକିଓ ପାରାଅଲମ୍ପିକ୍ସ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ଭାରତୀୟର 5 ଖେଳାଳିଙ୍କ ସହିତ 6 ଅଧିକାରୀ। ଚଳିତ ଥର ଟୋକିଓ ପାରାଅଲମ୍ପିକ୍ସରେ 54 ଜଣିଆ ଭାରତୀୟ ଦଳ ଭାଗ ନେଉଛନ୍ତି, ଏମାନଙ୍କ ମଧ୍ୟରେ 40 ଜଣ ପୁରୁଷ ଥିବାବେଳେ 14 ଜଣ ମହିଳା କ୍ରୀଡ଼ାବିତ୍ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 2 ପର୍ଯ୍ୟାୟରେ କିଛି ଖେଳାଳି ଟୋକିଓରେ ପହଞ୍ଚିସାରିଥିବା ବେଳେ ଶେଷ ପର୍ଯ୍ୟାୟରେ ବାକି ଖେଳାଳି ଟୋକିଓରେ ପହଞ୍ଚିବେ। ଚଳିତ ଥର ପାରାଅଲମ୍ପିକ୍ସରେ କ୍ଲବ୍ ଥ୍ରୋ ବିଭାଗରେ ଧର୍ମବୀର ଜୟ, ଡିସ୍କସ୍ ଥ୍ରୋରେ ବିନୋଦ କୁମାର, ଲଙ୍ଗ୍ ଜମ୍ପରେ ରାମପଲ, ହାଇ ଜମ୍ପରେ ମରିୟାପ୍ପନ୍ଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଅନ୍ୟମାନଙ୍କ ମଧ୍ୟରେ ବ୍ୟାଡ଼ମିଣ୍ଟନରେ ଓଡ଼ିଆ ଖେଳାଳି ପ୍ରମୋଦ ଭଗତ, ଭାରୋତ୍ତୋଳନରେ ଜୟଦୀପ ଜେସ୍ୱାଲ ଏବଂ ବନ୍ଧୁକ ଚାଳନାରେ ମନୀଷ ନର୍ୱାଲ ଭଲ ପ୍ରଦର୍ଶନ କରିବେ ବୋଲି ପୁରା ଦେଶ ଆଶା ରଖିଛି। ଏବେ ପାରାଅଲମ୍ପିକ୍ସ ସହିତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୁଶାନ୍ତ ରହିଛନ୍ତି। ସୁଶାନ୍ତ, ଟୋକିଓ ଅଲମ୍ପିକ୍ସ ସରିଲା, ବର୍ତ୍ତମାନ ପାରାଅଲମ୍ପିକ୍ସର ବେଳ, ବର୍ତ୍ତମାନ ବି ଭାରତଠୁ ଭଲ ପ୍ରଦର୍ଶନ ଆଶା କରିବା, ଖାସ କରି ଓଡ଼ିଆ ଖେଳାଳି ଯେଉଁ ରହିଛନ୍ତି ତାଙ୍କଠୁ ମଧ୍ୟ ପଦକ ଆଶା କରୁଛି ଦେଶ? ଦେଖନ୍ତୁ କମଳାକାନ୍ତ, ପ୍ରଥମ କଥା ମୁଁ କହି ରଖୁଛି, ଯୋଉଠି ବି ଅଲମ୍ପିକ ଆୟୋଜନ କରାଯାଏ ତାର 15 ପରେ ସେହି ସ୍ଥାନରେ ପାରାଅଲମ୍ପିକ ଆୟୋଜନ କରାଯାଏ। ଆପଣ ଜାଣିଛନ୍ତି ପାରାଅଲମ୍ପିକରେ ଯୋଉ ଖେଳାଳିମାନେ ଅଂଶଗ୍ରହଣ କରନ୍ତି ସେମାନେ ଶାରୀରିକ ଦୃଷ୍ଟିରୁ ଭିନ୍ନକ୍ଷମ ହୋଇଥାନ୍ତି, କାରଣ ତାଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାକ୍ ପ୍ରସ୍ତୁତ କରିବା ପାଇଁ 15 ସମୟ ନେଇଥାନ୍ତି। ତେଣୁ ଆପଣ ଦେଖିଥିବେ 2016 ଯୋଉ ରିଓ ପାରାଅଲମ୍ପିକ କଥା କହିବା, ରିଓ ପାରାଅଲମ୍ପିକରେ 19 ଜଣ ଭାରତୀୟ ପାରା ଆଥଲେଟ୍ ଅଂଶଗ୍ରହଣ କରିଥିଲେ ଏବଂ ପଦକ ସଂଖ୍ୟା ଭାରତର 4 ଥିଲା। ବିଶେଷ ଭାବେ ଆପଣ ଜାଣିଥିବେ ଦେବେନ୍ଦ୍ର ଝରଝରିଆ, ଯିଏକି ଜାଭେଲିନ୍ ଥ୍ରୋରେ ଭାରତକୁ ସ୍ୱର୍ଣ୍ଣ ପଦକ ଦେଇଥିଲେ, ଏବଂ ମୟାପ୍ପନ୍ ଥାଙ୍ଗୁବାଲି, ଯିଏକି ହାଇ ଜମ୍ପରେ ଭାରତକୁ ସ୍ୱର୍ଣ୍ଣ ପଦକ ଦେଇଥିଲେ। ସେମିତି ସୁବ୍ରତ ଭାଟି ମଧ୍ୟ ଭାରତକୁ ହାଇ ଜମ୍ପରେ ବ୍ରୋଞ୍ଜ ପଦକ ଦେଇଥିଲେ, କିନ୍ତୁ ସେଥିରେ ଭାରତ 4 ପଦକ ପାଇଥିଲା ମାତ୍ର। ବର୍ତ୍ତମାନ ଯଦି ଦେଖିବା ଟୋକିଓ ପାରାଅଲମ୍ପିକରେ ଭାରତର 54 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯୋଉ କହୁଥିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ କଥା, ଆପଣ ଜାଣି ରଖିବେ ଯେ ପ୍ରଥମ ଥର ପାଇଁ ଏଥର ପାରାଅଲମ୍ପିକରେ ବ୍ୟାଡମିଣ୍ଟନ ଖେଳକୁ ଆଡ୍ କରାଯାଇଛି, ତେଣୁ ବ୍ୟାଡମିଣ୍ଟନରେ ଭାରତକୁ 2 ରୁ 3 ପଦକ ମଧ୍ୟ ଆଶା କରାଯାଉଛି, ଏବଂ ସବୁଠୁ ନଜର ରହିଛନ୍ତି ପ୍ରମୋଦ ଭଗତ, ଯିଏକି ବିଶ୍ୱର 1 ଖେଳାଳି, ତେଣୁ ତାଙ୍କ ଉପରେ ଦୃଷ୍ଟି ରହିବ। ଏବଂ ପାରା ସ୍ପୋର୍ଟସ ଆସୋସିଏସନ ଓଡ଼ିଶା ମଧ୍ୟ ପୂର୍ବରୁ କହିସାରିଛି ପ୍ରମୋଦ ଭଗତଙ୍କ ସେମାନେ ଆଶା କରିଛନ୍ତି, ସେମାନେ ମଧ୍ୟ ପ୍ରମୋଦ ଭଗତ ଗୋଲ୍ଡ ପଦକ ଜିତିବେ। ସେହିଭଳି ଅନ୍ୟାନ୍ୟ କ୍ରୀଡ଼ାବିତ୍ ମାନେ ପୂର୍ବ ଅପେକ୍ଷା ରିଓ ଅଲମ୍ପିକ ଅପେକ୍ଷା ଏଥର ଅଧିକ ସଂଖ୍ୟକ କ୍ରୀଡ଼ାବିତ୍ ଯାଇଛନ୍ତି, ତା ସହିତ ଅନେକ କ୍ରୀଡ଼ାବିତ୍ ଭଲ ଫର୍ମରେ ଅଛନ୍ତି, ତେଣୁ ମଧ୍ୟ ଆଶା କରିବା ରିଓ ଅପେକ୍ଷା ଏଥର ପଦକର ସଂଖ୍ୟା ନିହାତି ବଢ଼ିବ। ସୁଶାନ୍ତ, ଆଶା କରିବା ଓଡ଼ିଆ ପୁଅ ପ୍ରମୋଦ ଗୋଲ୍ଡ ଜିତନ୍ତୁ ଏବଂ ଆମକୁ ଆଉ ଗୋଟେ ଖୁସି ହେବାର ଗୋଟେ ମୌକା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଏଥିରେ ସୁଶାନ୍ତ ସାହୁ ଆମ ପ୍ରତିନିଧି ପାରା ଅଲମ୍ପିକ୍ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।
ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ସାତ ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ପକ୍ଷୀ ଗଣନା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଥିବା ବେଳେ ସାତ ଜଣଙ୍କୁ ନେଇ ଗୋଟିଏ ଲେଖାଏଁ ଟିମ୍ ଗଠନ କରାଯାଇଛି। ସାତ ଦିନ ଭିତରେ ଦୁଇଟି ଟିମ୍କୁ ଗଣନା ପ୍ରକ୍ରିୟା ଶେଷ କରିବା ପାଇଁ କନିକା ରେଞ୍ଜ ଅଫିସର ମାନସ ଦାସ ସୂଚନା ଦେଇଛନ୍ତି। ସେପ୍ଟେମ୍ବର ଓ ଅକ୍ଟୋବରରେ ସଙ୍ଗୀନ ହେବ ସଂକ୍ରମଣ। ଅକ୍ଟୋବରରେ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ପୁଣି 14,000 ପହଞ୍ଚିବ। ସେ ଭିତରେ ଦିନକୁ 1800 ଶିଶୁ ସଂକ୍ରମିତ ହୋଇପାରନ୍ତି, ଯାହାକୁ ନେଇ ବଢ଼ୁଛି ଚିନ୍ତା। ରାଜ୍ୟରେ ଶିଶୁ ଚିକିତ୍ସାର ଭିତ୍ତିଭୂମି ସଙ୍ଗୀନ ଥିବାରୁ କରୋନାର ତୃତୀୟ ଲହର ଚିନ୍ତା ଅଧିକ ବଢ଼ାଇ ଦେଇଛି। ସେପ୍ଟେମ୍ବରରେ ଆସିପାରେ କରୋନାର ତୃତୀୟ ଲହର, ଅକ୍ଟୋବରରେ ଅସମ୍ଭାଳ ହୋଇପାରେ ସ୍ଥିତି। ସବୁଠାରୁ ଅଧିକ ଆକ୍ରାନ୍ତ ହେବେ 18 ବର୍ଷରୁ କମ୍ ବୟସର ପିଲା। ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁବ। ସେପ୍ଟେମ୍ବରରେ ସଂକ୍ରମଣ ବଢ଼ିବ, ଅକ୍ଟୋବରରେ ପିକ୍ ନେବ। ଏମିତି କିଛି ଆକଳନ କରି କରୋନା ମହାମାରୀର ତୃତୀୟ ଲହର ଆସିବା ନେଇ ଆଭାସ ଦେଇଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଖାଲି ସେତିକି ନୁହେଁ, ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ମଧ୍ୟ ଏ ସମାନ କଥା କହିବା ସହ ସଜାଗ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ମହାମାରୀ ସଂକ୍ରମଣ ବଢ଼ିଲେ ଦେଶରେ ସଂକ୍ରମଣ ଦୈନିକ 4 ଲକ୍ଷ ଛୁଇଁବ। କେବଳ ଓଡ଼ିଶାରେ ଦିନକୁ ଆକ୍ରାନ୍ତ ହୋଇପାରନ୍ତି 14,000। ଏଭଳି ପରିସ୍ଥିତିରେ ଦିନକୁ ପ୍ରାୟ 1800 ଶିଶୁ ହୋଇପାରନ୍ତି ସଂକ୍ରମିତ। ତେବେ ରାଜ୍ୟରେ ଗତ ଏକ ସପ୍ତାହରେ ଦୈନିକ 100ରୁ ଅଧିକ ଆକ୍ରାନ୍ତ ଶିଶୁ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ରାଜ୍ୟରେ ଶିଶୁ ସଂକ୍ରମଣ ହାର 13% ରହିଛି ଓ ଏଭଳି ପରିସ୍ଥିତି ଜାରି ରହିଲେ ଯୁବ ଓ ବୟୋଜ୍ୟେଷ୍ଠଙ୍କ ଭଳି ଶିଶୁମାନେ ମଧ୍ୟ ସମାନ ଅନୁପାତରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ଓଡ଼ିଶାରେ ଆମେ ଏକ୍ସପେକ୍ଟ କରିବା ଯେ ପିକ୍ ବେଳେ ଆରାଉଣ୍ଡ 14,400 ଆସିବେ। ତେଣୁ ସେହି ଅନୁସାରେ ଦେଖନ୍ତୁ ଯେ ସରକାର ଆଗରୁ ତାଠୁ ବହୁତ ଅଧିକ ପରିମାଣରେ ପ୍ରସ୍ତୁତ ଅଛନ୍ତି। ସେପ୍ଟେମ୍ବରରେ ଯଦି ତୃତୀୟ ଲହର ଆରମ୍ଭ ହେବ ତେବେ ଅକ୍ଟୋବରରେ ସଂକ୍ରମଣ ପିକ୍ ରହିବ। ପିକ୍ ପିରିୟଡ୍ରେ ଶିଶୁମାନଙ୍କ ହସ୍ପିଟାଲାଇଜେସନ 23% ରହିବ। ଦ୍ୱିତୀୟ ଲହର 64 ଦିନରେ ପିକ୍ ନେଇଥିଲା। ଯଦି ତୃତୀୟ ଲହର ଆସୁଛି ତାହାର ପିକ୍ ପିରିୟଡ୍ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସବୁ କୋଭିଡ୍ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପ୍ଟେମ୍ବର ଅକ୍ଟୋବର, ଯଦି ସେପ୍ଟେମ୍ବରରେ ଆସୁଛି ନିଶ୍ଚୟ ଆମେ ଜାଣିଛନ୍ତି ଗୋଟେ ମାସ ପରେ ପିକ୍ ନିଏ। ଯେଉଁ ଜାଗାରେ ଆରମ୍ଭ ହେଲା ଇନିସିଆଲ ହେଲା ତାର 30 ଦିନରୁ ନେଇକି 60 ଦିନ ଭିତରେ 64 ଦିନ ଭିତରେ ଗଲାଥର ଦେଖିଥିଲେ ଆମେ 64 ଦିନରେ ପିକ୍ ହେଇଥିଲା। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଶିଶୁମାନଙ୍କ ପାଇଁ ଘାତକ ହୋଇପାରେ କରୋନାର ତୃତୀୟ ଲହର। ଏପରି ସ୍ଥଳେ ରାଜ୍ୟରେ ଶିଶୁମାନଙ୍କ ଚିକିତ୍ସା ପାଇଁ ଥିବା ଦୁର୍ବଳ ଭିତ୍ତିଭୂମିକୁ ନେଇ ବଢ଼ିଛି ଚିନ୍ତା। ଗ୍ରାମାଞ୍ଚଳ ଓ ବ୍ଲକ ସ୍ତରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 377 ଶିଶୁରୋଗ ବିଶେଷଜ୍ଞଙ୍କ ଆବଶ୍ୟକତା ଥିବାବେଳେ ସେଥିରେ ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ସଂଖ୍ୟା 371। ଏହାରି ଭିତରୁ ମାତ୍ର 55 ପଦବୀ ପୂରଣ ହୋଇଥିବା ବେଳେ ଖାଲି ପଡ଼ିଛି 361। ଆଦିବାସୀ ପ୍ରବଣ ବ୍ଲକଗୁଡ଼ିକରେ 134 ଶିଶୁରୋଗ ବିଶେଷଜ୍ଞଙ୍କ ଆବଶ୍ୟକତା ଥିବାବେଳେ ମାତ୍ର 17 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଯଦି ଶିଶୁ ସଂକ୍ରମଣ ବଢ଼େ ତେବେ ସେମାନଙ୍କ ଚିକିତ୍ସା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଦେଶରେ 18 ବର୍ଷରୁ ଅଧିକ ସମସ୍ତ ବର୍ଗର ଲୋକଙ୍କୁ ଟିକା ଦିଆ ଚାଲିଥିବା ବେଳେ 12 ବର୍ଷରୁ 18 ବର୍ଷ ବୟସର ପିଲାଙ୍କୁ ଜାଇକୋଡ୍ ଭି ଭ୍ୟାକ୍ସିନ୍ ଦେବାକୁ ଅନୁମତି ମିଳିଛି। ଆସନ୍ତା ସେପ୍ଟେମ୍ବରରୁ ଏହି ଭ୍ୟାକ୍ସିନ୍ ଦିଆଯାଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଭାରତରେ ଦୀର୍ଘ 15 ବର୍ଷ ଧରି ଶରଣାର୍ଥୀ ଭାବରେ ରହିଆସୁଛନ୍ତି 21,000ରୁ ଅଧିକ ଆଫଗାନୀ ଶରଣାର୍ଥୀ। କେବଳ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ କେତେକ ଆଫଗାନୀ ନାଗରିକ ଦିଲ୍ଲୀ ସମେତ ଆଉ କିଛି ସହରରେ କିଛି ବର୍ଷ ଧରି ବସବାସ କରିଆସୁଛନ୍ତି। ସେପଟେ ମହିଳା ଶିକ୍ଷା ଉପରେ ତାଲିବାନ ଗୋଷ୍ଠୀ ଫତୁଆ ଜାରି କରିବା ସହିତ 14 ବର୍ଷ ବୟସରୁ ଅଧିକ ଝିଅମାନଙ୍କୁ ଯୌନଦାସୀ କରି ରଖିବାର ନିୟମ କରିଛନ୍ତି। ଏହାକୁ ନେଇ ଚିନ୍ତିତ ଭାରତରେ ରହୁଥିବା ସେ ଦେଶର କୁନି କୁନି ବାଳିକା। ଭାରତରେ ରହୁଥିବା କୁନି ଆଫଗାନୀ ଶିଶୁଙ୍କ ମୁହଁରେ ତାଲିବାନର ଭୟ। ବୁର୍ଖା ନୁହେଁ ବରଂ ବହି ଚାହାନ୍ତି ଆଫଗାନୀ ବାଳିକା।
ଭବିଷ୍ୟତର ସୁରକ୍ଷା ପାଇଁ ବିଶ୍ୱର ଯେକୌଣସି ଦେଶକୁ ଯିବାକୁ ପ୍ରସ୍ତୁତ ଆଫଗାନି ଶରଣାର୍ଥୀ। ଭାରତରେ ଦୀର୍ଘ 15 ବର୍ଷ ଧରି ଶରଣାର୍ଥୀ ଭାବରେ ରହିଆସୁଛନ୍ତି 21,000 ଉର୍ଦ୍ଧ୍ୱ ଆଫଗାନ ଶରଣାର୍ଥୀ। କେବଳ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ କେତେକ ଆଫଗାନି ନାଗରିକ ଦିଲ୍ଲୀ ସମେତ ଆଉ କିଛି ସହରରେ କିଛି ବର୍ଷ ଧରି ବାସ କରି ଆସୁଛନ୍ତି। ଛୋଟମୋଟ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିବା ସହିତ ଭାରତୀୟ ପଡ଼ୋଶୀଙ୍କ ସହ ମିଳିମିଶି ଶାନ୍ତିରେ ରହୁଛନ୍ତି ସେମାନେ। ଏବେ ପୁରା ଆଫଗାନିସ୍ତାନ ଆତଙ୍କୀ ତାଲିବାନ କବଳକୁ ଆସିବା ପରେ ନିଜ ଦେଶ ଚିନ୍ତାରେ ଭୟଭୀତ ହୋଇପଡ଼ିଛନ୍ତି ସେମାନେ। ସେମାନେ ଏଠାରେ ସ୍ଥାୟୀ ଶରଣାର୍ଥୀ ଭାବରେ ରହୁନଥିବାରୁ କେବେ ନିଜ ଦେଶକୁ ଫେରିବାର ସ୍ୱପ୍ନ ଦେଖୁଥିଲେ, ମାତ୍ର ଏବେ ତାହା ଭାଙ୍ଗି ଚୁର୍ମାର ହୋଇଯାଇଛି। କାରଣ ଦେଶକୁ ଫେରିଲେ ସେମାନେ ଆଉ ନିଜ ପିଲାଙ୍କୁ, ବିଶେଷ କରି ଝିଅମାନଙ୍କୁ ସ୍କୁଲରେ ପଢ଼ାଇ ପାରିବେନି। ମହିଳା ଶିକ୍ଷା ଉପରେ ତାଲିବାନ ଗୋଷ୍ଠୀ ଫତୁଆ ଜାରି କରିବା ସହିତ 14 ବର୍ଷରୁ ଅଧିକ ଝିଅମାନଙ୍କୁ ଯୌନ ଦାସୀ କରିବାର ନିୟମ କରିଛନ୍ତି। ଏହାକୁ ନେଇ ଚିନ୍ତିତ ଭାରତରେ ରହୁଥିବା ସେ ଦେଶର କୁନି କୁନି ବାଳିକା। ଆଫଗାନିସ୍ତାନ ତୁ ମୁଁ ପେଲେ ଥା ମୁଁ ତୁ ଗୟା ଅବ ହମାର ଫ୍ୟୁଚର ହେ ଫ୍ୟୁଚର ତୁ ଆଗେ ଯା ରହା ହେ ହମକୁ ଅପନେ ଫ୍ୟୁଚର କେ ଲିଏ ଚାହିଏ ହମ ଡିମାଣ୍ଡ କର ରହେ କି କାନାଡା ଚଲେ ଯାଏ ୟା ପେ ରିଫ୍ୟୁଜି କାର୍ଡ ମିଲ ଯାଏ ହମେ ଔର ହମ କାନାଡା ଜଲ୍ଦି ସେ ଚଲେ ଯା ଅଗର ଆଫଗାନିସ୍ତାନ ଗଏ ତୋ ଓ ହମେ ତାଲିବାନ ମାର ଦେଙ୍ଗେ ୟା ପେ ପଢାଇ କରନେ ଆଏ ହେ ଆପ ଲୋଗ ତୋ ଜାନତେ ହୋ ୱହାଁ ତାଲିବାନ ହେ ଔର ହମାରେ କଣ୍ଟ୍ରି କା ବହୁତ ଜ୍ୟାଦା ହାଲତ ଖରାବ ହେ ତୋ ଇସଲିଏ ହମାରି ଉମ୍ମୀଦ ଭି ଟୁଟ ଚୁକି ହମ ୟହାଁ ସେ କହିଁ ଯା ଭି ନହିଁ ସକତେ ତୋ ଇସଲିଏ ହମାରେ ଫ୍ୟୁଚର କେ ଲିଏ କୁଛ କରେ। ଏହି କୁନି ଆଫଗାନ ବାଳିକା ସବୁ ଭାରତର, ବିଶେଷ କରି ଦିଲ୍ଲୀର ବିଭିନ୍ନ ସ୍କୁଲରେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି। ସେମାନେ ଆଉ ଜନ୍ମ ମାଟିକୁ ଫେରିବାକୁ ଚାହାନ୍ତିନି, କାରଣ ସେଠାରେ ସେମାନଙ୍କ ଭବିଷ୍ୟତ ନଷ୍ଟ କରିଦେବ ତାଲିବାନ। ନିଜ ଭବିଷ୍ୟତ ଗଢ଼ିବା ପାଇଁ ବିଶ୍ୱର ଯେକୌଣସି ଦେଶକୁ ଯିବାକୁ ପ୍ରସ୍ତୁତ ଏହି କୁନି ଆଫଗାନି ଶିଶୁମାନେ। ଦିଲ୍ଲୀଠାରେ ଥିବା ଜାତିସଂଘର ରିଫ୍ୟୁଜି ହାଇକମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଶହ ଶହ ଆଫଗାନ ଶରଣାର୍ଥୀ। ସେମାନଙ୍କ କିଛି ଦାବି ମଧ୍ୟରୁ ଏ ପ୍ରକାର ଦାବି ମଧ୍ୟ ରହିଛି, ସେମାନଙ୍କ ପରିବାରକୁ ଭାରତ, କାନାଡ଼ା, ଆମେରିକା କିମ୍ବା ଅଷ୍ଟ୍ରେଲିଆ ଭଳି ଦେଶରେ ସ୍ଥାୟୀ ଶରଣାର୍ଥୀର ମାନ୍ୟତା ଦେଉ ଜାତିସଂଘ। ୟେ ୱାର୍ ସିଚୁଏସନ୍ କେ ମାଦେ ନଜର ଲେନେ କେ ସବ ଆଫଗାନୀ କା ରିଫ୍ୟୁଜି ସ୍ଟେଟସ୍ ମିଲ ଜାଏଗି ଉସକେ ଥ୍ରୁ ହମାରେ ଲିଏ ଭିଜା ଇଟ୍ସ ମିନ୍ LTV ଲଙ୍ଗ ଟର୍ମ ଭିଜା ଜରୁରୀ ହେ ଔର ଉସକେ ବାଦ ଯୋ ଦୁସରା ଡିମାଣ୍ଡ ହେ ହମାରା ଅଭି ଯୋ ଇଣ୍ଡିଆ ଔର UNHCR କା ବସ ମେ ନହିଁ ହେ ଇନକା ଫେସିଲିଟି ନହିଁ ହେ ୟହାଁ ଆଫଗାନୀ କା ସେଟଲ କରନେ କେ ଲିଏ ପର ଉସକେ ଲିଏ ଯୋ ଯୋ ଲୋଗ ୟହାଁ ରହତେ ଇନକା ରିସେଟଲମେଣ୍ଟ କରେ। ଏହିସବୁ ଆଫଗାନୀ ପରିବାର ଏବଂ ସେମାନଙ୍କ ଶିଶୁମାନଙ୍କର ଆଶଙ୍କା ପ୍ରମାଣ କରୁଛି କିପରି ଆତଙ୍କବାଦ ଧ୍ୱଂସ କରି ଦେଇପାରେ ନିରୀହ ଲୋକ, ବିଶେଷ କରି ଶିଶୁମାନଙ୍କର ଭବିଷ୍ୟତ। ପ୍ରଥମ ଖବରରେ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।